ଏଇଟା ଗୋଟେ ଛୋଟିଆ କଥା, କେଉଁଠି ଏମ୍ଏଲ୍ଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ। ପୋଲିସ ବାବୁଙ୍କୁ ଧମକାଉଛନ୍ତି ବିଧାୟକ, ହେଲେ ସରକାରୀ ଦଳର ମୁଖ୍ୟ ସଚେତକ କହୁଛନ୍ତି ଏହା ହେଉଛି ଛୋଟ ଘଟଣା। ଏଇଟା ଗୋଟେ ଛୋଟିଆ କଥା ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ। ଶାସକ ଦଳର ବିଧାୟକ ଜଣେ ଏଏସ୍ଆଇଙ୍କୁ ବୁଲାଇ ଫିଙ୍ଗିଦେବାକୁ ଦେଉଛନ୍ତି ଧମକ, ହେଲେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହୁଛନ୍ତି ଏହା ଗୋଟିଏ ଛୋଟ ଘଟଣା। ପରୀ ମାମଲାକୁ ଛୋଟ ଘଟଣା କହି ପୂର୍ବରୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିବାଦରେ ଫସିଥିବା ବେଳେ ଏବେ ଚାନ୍ଦବାଲି ଭାଇରାଲ ଅଡିଓ ଘଟଣାରେ ପ୍ରମିଳା ମଲ୍ଲିକଙ୍କ ବିବାଦୀୟ ବୟାନ ସୃଷ୍ଟି କରିଛି ଝଡ଼। ଶୁଣନ୍ତୁ ଜଣେ ଏସ୍ଆଇଙ୍କୁ କିପରି ଭାଷାରେ ଗାଳି ଗୁଲଜ କରୁଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଆଉ ଏହାକୁ କେମିତି ଛୋଟ ଘଟଣା ବୋଲି କହୁଛନ୍ତି ପ୍ରମିଳା ମଲ୍ଲିକ। ଗୋଟେ ଏରିଆ ଅଛି ମୋଟୁ କୋରାପୁଟର, ହଁ ସାର୍, ସେଇଠି ପୋଷ୍ଟିଂ କରାଇଦେବି। ହଁ ସାର୍ କରିଦିଅନ୍ତୁ, ଡିଜି ପାଖରେ ବସି ବୁଲେଇକି ପପାଡ଼ିଦେବି କୁଆଡେ। ମୁଁ ୱେଲକମ୍ ସାର୍, ୱେଲକମ୍। ଏଇଟା ଗୋଟେ ଛୋଟିଆ କଥା, କେଉଁଠି ଏମ୍ଏଲ୍ଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ। ସଂଯମତା ହରାଉଛନ୍ତି ଶାସକ ଦଳର ବିଧାୟକ, ସଂଖ୍ୟା ବଳରେ ଧରାକୁ ସରା ମାରୁନାହାନ୍ତି ବିଧାୟକ, ତେଣୁ ଏ ପ୍ରସଙ୍ଗରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଆଉ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଏମିତି କେତେ କଥା ଭାଇରାଲ ହେଉଛି। କଥାଟା ଉଠେଇଲେ ଆପଣ ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆରେ ଯେଉଁ କଥା ପ୍ରଚାର ହେଉଛି, ସାଧାରଣ ଜଣେ ଏଏସ୍ଆଇକୁ ଜଣେ ନିର୍ବାଚିତ ପ୍ରତିନିଧି ଯେଉଁଭଳି ଭାବରେ ଡରଉଛନ୍ତି ଯେ ତୁମେ ଯଦି ଆମ କଥାରେ ରହିବ ନାହିଁ ତୁମକୁ ତାହେଲେ ମୋଟୁକୁ ଆମେ ପଠାଇଦେବୁ, ଏଭଳି ଭାବରେ କମସେ କମ୍ ସାଧାରଣ ଲୋକଙ୍କୁ, ହରିଜନ ଆଦିବାସୀ ଲୋକଙ୍କୁ କୌଣସି ବି ନିର୍ବାଚିତ ପ୍ରତିନିଧି ନ ଡରାନ୍ତୁ। ଆପଣଙ୍କର 115 ବିଧାୟକ ଅଛନ୍ତି ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କର ଲୋକ ଆମେ ଡିଜି ପାଖରେ ବସି ଟ୍ରାନ୍ସଫର କରିଦେବୁ, ଏଭଳି ଭାବରେ ସାଧାରଣ ଲୋକଙ୍କୁ ଭୟଭୀତ କଲେ ଠିକ ହେବ କି? ବିଧାୟକମାନଙ୍କର ଏବଂ ଅଫିସରମାନଙ୍କର ମଧ୍ୟ ଆଚରଣ, ବ୍ୟବହାର, କଥାବାର୍ତ୍ତା ଠିକ୍ ରହିବା ଉଚିତ। ଏ ଗଣତନ୍ତ୍ର ରାଷ୍ଟ୍ର, ଏ ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ୍ ହେବା ଦରକାର, ଆଚରଣ ବ୍ୟବହାର ଠିକ୍ ହେବା ଦରକାର। କଥା କହିଛନ୍ତି କି ନାହିଁ ମୋ ପାଖରେ ତ ଅଛନ୍ତି ଅଡ଼ିଓ, ଭାଇରାଲ ଭାଇରାଲ ତ ବହୁତ କଥା ହେଉଛି, ସେ ବିଷୟରେ ମତ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। ଯେହେତୁ ବିଧାନସଭାରେ ଏଇଟା ଆଲୋଚନା ହୋଇଛି, ଆପଣମାନେ ଉଭୟ ବିରୋଧୀ ଦଳର ନେତା ଏବଂ ସମ୍ପୃକ୍ତ ବିଧାୟକଙ୍କୁ ଆପଣ ପଚାରିଲେ ସୁନ୍ଦର ହେବ, ତେଣୁ କ'ଣଟା ଆଲୋଚନା ହୋଇଛି ସେ ବିଷୟରେ କିଛି ମୋ ପାଖରେ କିଛି ତଥ୍ୟ ନାହିଁ। ଚାନ୍ଦବାଲି ବିଧାୟକଙ୍କ ବିବାଦୀୟ ବୟାନ, ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଧମକ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଅଡିଓଟି ଭାଇରାଲ ହୋଇଛି, ସେଥିରେ ମୋର ମୁଁ ଯାହା କହିବାକୁ କହିଥିଲି ତାକୁ କାଣ୍ଟ ଛାଟ କରିକି ଏଥିରେ ଏଇ ଭାଇରାଲ ଅଡିଓରେ ଦେଖାଦେଇଛି, ଏବଂ ମୁଁ ପ୍ରକୃତରେ ଯେଉଁ ମାନେ କହିଥିଲି ଜୈନିକ ଏଏସ୍ଆଇଙ୍କୁ ଯେ ଗରିବ ଲୋକମାନଙ୍କୁ ଶୋଷଣ କର ନାହିଁ, ସାଧାରଣ ଲୋକଙ୍କ ଠାରୁ ପଇସାପତ୍ର ଚାନ୍ଦା ଆଦାୟ କର ନାହିଁ, ଏବଂ ଗରିବ ଲୋକଙ୍କୁ ଏକପାଖିଆ ଯେଉଁଭଳି ଭାବରେ ଏଫ୍ଆଇଆର୍ ରଖୁଛ ଏବଂ ସାଧାରଣ ଲୋକଙ୍କୁ ହାରାସ କରୁଛ ସେଇଟାକୁ ବନ୍ଦ କର। ନିଜ କର୍ମଚାରୀଙ୍କୁ ଦୁର୍ବ୍ୟବହାର ହୋଇଥିବା ବେଳେ କାହିଁକି ଚୁପ୍ ବସିଛନ୍ତି ଭଦ୍ରକ ଏସ୍ପି ଓ ପୋଲିସ ଡିଜିପି? କର୍ତ୍ତବ୍ୟରତ ପୋଲିସ କର୍ମଚାରୀଙ୍କୁ ଧମକ ଦିଆଯାଉଥିବା ବେଳେ କାହିଁକି ଏପର୍ଯ୍ୟନ୍ତ ଏତଲା ଦାୟର ହେଉନାହିଁ? ଜଣେ ବିଧାୟକଙ୍କର ଏଭଳି ଅସଭ୍ୟ ବ୍ୟବହାର ସଭ୍ୟ ସମାଜରେ ଗ୍ରହଣୀୟ କି? ଜଣେ ଏଏସ୍ଆଇଙ୍କୁ ପୋଲିସର ଏପରି ଧମକ ପୋଲିସର ମନୋବଳ ଭାଙ୍ଗୁନାହିଁ କି? ମୋଟୁ ଅଞ୍ଚଳରେ କାମ କରୁଥିବା ପୋଲିସ ବାବୁଙ୍କ ପାଇଁ ବିଧାୟକଙ୍କ ଏପରି ବୟାନ ସେମାନଙ୍କର ମନୋବଳ ଭାଙ୍ଗିବ ନାହିଁ ତ? ଭୁବନେଶ୍ୱରରୁ ଦିବ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।